କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ସମାପ୍ତି ପରେ ମାତା ଗାନ୍ଧାରୀ ନିଜର 100 ପୁତ୍ରଙ୍କୁ ହରାଇ ଗଭୀର ଶୋକରେ ମ୍ରିୟମାଣ ହୋଇପଡ଼ିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ଏହି ନରସଂହାରକୁ ଅଟକାଇ ପାରିଥାନ୍ତେ। କ୍ରୋଧ ଏବଂ ଦୁଃଖରେ ଜର୍ଜରିତ ହୋଇ ସେ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ଆଜିଠାରୁ ବର୍ଷ ମଧ୍ୟରେ ତାଙ୍କର ନିଜ ବଂଶ, ଯଦୁବଂଶ, ମଧ୍ୟ ଏହିପରି ଭାବେ ଆପସ କଳିରେ ନିଶ୍ଚିହ୍ନ ହୋଇଯିବ ଏବଂ ତାଙ୍କର ପ୍ରିୟ ଦ୍ୱାରକା ନଗରୀ ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ। ସମୟ ଅତିକ୍ରମ କଲା ଏବଂ ଗାନ୍ଧାରୀଙ୍କ ଅଭିଶାପ ଫଳିଲା। ଯଦୁବଂଶୀମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରି ପ୍ରାଣତ୍ୟାଗ କଲେ ଏବଂ ଦ୍ୱାରକା ସମୁଦ୍ରରେ ବୁଡ଼ିଗଲା। ଦିନେ ଭଗବାନ ଶ୍ରୀକୃଷ୍ଣ ଏକ ନଦୀ କୂଳରେ ବୃକ୍ଷ ଛାୟାରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଜରା ନାମକ ଜଣେ ଶବର ମୃଗୟା କରୁଥିଲା। ଶ୍ରୀକୃଷ୍ଣଙ୍କ ପାଦର ନାଲି ରଙ୍ଗର ତଳପାକୁ ଦୂରରୁ ଏକ ହରିଣର ଆଖି ବୋଲି ଭ୍ରମ କରି ସେ ଏକ ବିଷାକ୍ତ ଶର ନିକ୍ଷେପ କଲା। ଯେତେବେଳେ ସେ ପାଖକୁ ଆସି ଦେଖିଲା ଯେ ସେ ସ୍ୱୟଂ ଭଗବାନଙ୍କୁ ଆହତ କରିଛି, ସେ ଅନୁତାପରେ ଦଗ୍ଧ ହୋଇ କ୍ଷମା ପ୍ରାର୍ଥନା କଲା। ଭଗବାନ ଶ୍ରୀକୃଷ୍ଣ ତାକୁ ସାନ୍ତ୍ୱନା ଦେଇ କହିଲେ, "ହେ ଜରା, ତୁମେ ଦୁଃଖ କର ନାହିଁ। ଏହା ପୂର୍ବ ଜନ୍ମର କର୍ମଫଳ। ତ୍ରେତୟା ଯୁଗରେ ମୁଁ ଯେତେବେଳେ ଶ୍ରୀରାମ ଥିଲି, ବାନର ରାଜା ବାଳିକୁ ଲୁଚି କରି ଶର ମାରିଥିଲି। ଆଜି ତୁମେ ସେହି ବାଳିର ପୁନର୍ଜନ୍ମ ଏବଂ ମୋର ମୃତ୍ୟୁ ତୁମ ହାତରେ ହିଁ ଲେଖାଥିଲା।" ଏତିକି କହି ପ୍ରଭୁ ନିଜର ପାର୍ଥିବ ଶରୀର ତ୍ୟାଗ କଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କର ସମସ୍ତ ଶରୀର ପାଉଁଶ ହୋଇଗଲେ ମଧ୍ୟ ତାଙ୍କର ହୃଦୟଟି ଅକ୍ଷୁଣ୍ଣ ରହିଲା। ଏହା ଏକ ଦୈବୀ ଜ୍ୟୋତି ଭଳି ଜଳୁଥିଲା। ଅର୍ଜୁନ ସେହି ପବିତ୍ର ପିଣ୍ଡକୁ ଏକ କାଠ ସାହାଯ୍ୟରେ ନଦୀରେ ଭସାଇ ଦେଲେ। ବହୁ ବର୍ଷ ପରେ ସେହି ଦିବ୍ୟ ଅଂଶଟି ଓଡ଼ିଶାର ମହାନଦୀ କୂଳରେ ଆସି ପହଞ୍ଚିଲା। ମହାନଦୀ କୂଳରେ ବସବାସ କରୁଥିବା ଶବର ସମ୍ପ୍ରଦାୟର ମୁଖିଆ ବିଶ୍ବସୁ ସେହି ଦୈବୀ ପିଣ୍ଡକୁ ପାଇଲେ। ସେ ଏହାର ମହିମା ବୁଝିପାରି ଏହାକୁ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ପୂଜା କରିବାକୁ ଲାଗିଲେ। ଶବରମାନଙ୍କ ବ୍ୟତୀତ ଏହି ବିଷୟରେ ଦୁନିଆରେ କେହି ଜାଣିନଥିଲେ। ସେହି ସମୟରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ଏକ ମହାନ ଭକ୍ତ ଥିଲେ। ସେ ନୀଳମାଧବଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ନିଜର ପୁରୋହିତ ବିଦ୍ୟାପତିଙ୍କୁ ଓଡ଼ିଶା ପଠାଇଲେ। ବିଦ୍ୟାପତି ସେଠାକୁ ଯାଇ ଶବର ରାଜାଙ୍କ କନ୍ୟା ଲଳିତାଙ୍କୁ ବିବାହ କଲେ ଏବଂ ତାଙ୍କ ମାଧ୍ୟମରେ ନୀଳମାଧବଙ୍କ ସନ୍ଧାନ ପାଇଲେ। ବିଶ୍ବସୁ ଜାମାତାଙ୍କ ଅନୁରୋଧରେ ତାଙ୍କୁ ଦର୍ଶନ କରାଇବାକୁ ରାଜି ହେଲେ, କିନ୍ତୁ ସର୍ତ୍ତ ରଖିଲେ ଯେ ବିଦ୍ୟାପତିଙ୍କ ଆଖିରେ ପଟି ବନ୍ଧାଯିବ। ବିଦ୍ୟାପତି ଚତୁରତା କରି ନିଜ ପୋଷାକରେ କିଛି ସୋରିଷ ମଞ୍ଜି ଲୁଚାଇ ନେଇଥିଲେ ଏବଂ ଯିବା ବାଟରେ ତାକୁ ପକାଇ ପକାଇ ଯାଇଥିଲେ। କିଛି ମାସ ପରେ ଯେତେବେଳେ ସୋରିଷ ଗଛ ଗଜା ହେଲା, ସେହି ବାଟ ଦେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁମ୍ଫା ପାଖରେ ପହଞ୍ଚିଲେ, କିନ୍ତୁ ସେତେବେଳକୁ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ସେହି ରାତିରେ ଭଗବାନ ବିଷ୍ଣୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ସେ ତାଙ୍କୁ ନୀଳମାଧବ ରୂପରେ ଦର୍ଶନ ଦେଇପାରିବେ ନାହିଁ। ଭଗବାନ କହିଲେ, "ସମୁଦ୍ର କୂଳକୁ ଯାଅ। ସେଠାରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଚିହ୍ନ ଥିବା ଏକ ବିରାଟ ଲାଲ ରଙ୍ଗର ସୁଗନ୍ଧିତ କାଠ ଦାରୁ ଭାସି ଆସୁଥିବ।" ରାଜା ସେହି ଦାରୁକୁ ପାଇଲେ, କିନ୍ତୁ କୌଣସି କାରିଗର ସେହି କାଠରୁ ମୂର୍ତ୍ତି ଗଢ଼ି ପାରିଲେ ନାହିଁ। ଶେଷରେ ଜଣେ ବୃଦ୍ଧ କାରିଗର, ସ୍ୱୟଂ ବିଶ୍ୱକର୍ମା ଆସିଲେ ଏବଂ ଏହିପରି ଭାବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ ହେଲା।